ନିରାମୟରେ କାଣା ହଉଛେ ନିଦାନରେ କାଣା ହଉଛେ ଜାନମା ନିରାମୟରେ ମାଗଣାରେ ଔଷଧ ଦଉଛ ନିଦାନରେ ମାଗଣାରେ ପଇସା ନିରୀକ୍ଷା ଖାଇବାକୁ ଆଜ୍ଞା ଯେ ଭାଇ ବାପା ମାନଙ୍କ ପାଇଁ କେତେ ସହାୟତା କରୁଛ ଆଜ୍ଞା ଭାଇ ବାପାଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସାଳୟରେ ଖର୍ଚ୍ଚ କରୁଛନ୍ତି ଆଜ୍ଞା ଟଙ୍କା ପଇସା ଦେବେ ନାହିଁ ଭାଇ ବାପା ମାନଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଆଜ୍ଞା ସହାୟତା କରିବେ ମେଡିସିନ ଖର୍ଚ୍ଚରେ ମାଉସୀ ମାନଙ୍କ ପାଇଁ ମାଉସୀଙ୍କ ପାଇଁ ତାଙ୍କ ଲାଗି ମଧ୍ୟ 7 ଲକ୍ଷ ପର୍ଯ୍ୟନ୍ତ ସହାୟତା ଅଛି 7 ଲକ୍ଷ ପର୍ଯ୍ୟନ୍ତ ସହାୟତା କରୁଛନ୍ ଆଜ୍ଞା ମେଡିସିନ ଖର୍ଚ୍ଚରେ ଲଗାଉଛନ୍ ତ ଆଜ୍ଞା ଏସଏଚଜି ଗ୍ରୁପ ମା ମାନଙ୍କ ପାଇଁ ଆଜ୍ଞା ଏସଏଚଜି ଗ୍ରୁପ ମାନଙ୍କୁ ଆଜ୍ଞା 15,000 ଲେଖାଏଁ ପକାଉଛନ୍ତି